ଭାଇର କିଛି କାମ ହଠାତ୍ ପଡ଼ିଯିବାରୁ ବାଟରେ ଟିକେ ରହିଯାଇ କିଛି କାମ ଆରମ୍ଭ କଲା। ଆଉ ବିକି ଫ୍ରି ଫାୟାର ଲାଗିଛି। ଫାଇନାଲି ଘରେ ଆସି ପହଞ୍ଚି ଯାଇଥିଲୁ। ବୋଉ ଯେହେତୁ ପିଣ୍ଡାରେ ବସିଥିଲା ସେଥିଲାଗି ଆଉ କ୍ୟାମେରା ଉପରକୁ କରିପାରିଲିନି। ତ ଏଇଟା ହେଉଛି ଆମ ଘର। ତ ଘରେ ଆସି ପହଞ୍ଚି ଗଲୁ ଶାନ୍ତିରେ। ତ ଏବେ ଯିବା ଗାଧେଇ ପାଧେଇ ଟିକେ ଖାଇବାକୁ ବସିବା ଆଉ। ହଠାତ୍ ରାତିରେ ଦେଖିଲି ଚଗୁଲ ବସି ସର୍ଫରେ ହାତ ଦଉଛି। ପଚାରିବାରୁ କହୁଛି ମୋ ଫିଙ୍ଗର ପ୍ରିଣ୍ଟ କାମ କରୁନି। ମୋତେ ଟିକେ ବହୁତ ଥଣ୍ଡା ହେଇଥିଲା, ସେଥିପାଇଁ ବୋଉ ଟିକେ ରାଇ ତେଲ ରସୁଣ ଆଣି ମୋ ଦେହରେ ଘଷି ଘାସି ଦେଉଥିଲା। ଆଉ ଗୋଡ଼ରେ ତ ଅଧିକ, କାହିଁକିନା ଗୋଡ଼ ବହୁତ ଦରଜ ଥିଲା। ତ ବର୍ତ୍ତମାନ ଭସାଣି ସାଉଣ୍ଡ ଶୁଭିଲାଣି, ଭସାଣି ଆସିଲାଣି, ଦେଖିବା ଚାଲ। I've been living life right like I could just die